ଓଡ଼ିଶାର ପଶ୍ଚିମା ଅଞ୍ଚଳରେ ଲୁଚି ରହିଥିବା ଗୋଟିଏ ଗାଁ, ନାଁ ତାର ମଲିମଖନପୁର। ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଲୁଚିଥିବା ଏହି ଗାଁ ଅତି ଶାନ୍ତ ଓ ଅନ୍ୟ ଏକ ପୃଥିବୀ ଭଳି ଲାଗେ। କିନ୍ତୁ ଏଠି ରହିଛି ଗୋଟିଏ ଗଭୀର ଓ ଭୟାନକ ଗୁମ୍ଫା। ଗାଁଠାରୁ କିଛି ଦୂରରେ ଥିବା ଏକ ପୁରୁଣା ଗୁମ୍ଫା। ଏହି ଗୁମ୍ଫା ବାହାରୁ ଦେଖିବାକୁ ଯେତିକି ସୁନ୍ଦର, ଭିତରୁ ସେତିକି ଭୟଙ୍କର। ଏହି ଗୁମ୍ଫା ପୁରା ଗାଁକୁ ଅନେକ ବର୍ଷ ଧରି ଭୟରେ ରଖିଛି। ଗାଁ ଲୋକମାନେ ଏହାକୁ ଅଭିଶପ୍ତ ଗୁମ୍ଫା ବୋଲି ଜାଣନ୍ତି। ଲୋକଙ୍କ କଥା ଅନୁଯାୟୀ, ପ୍ରାୟ 300 ବର୍ଷ ପୂର୍ବେ ଏହି ଗୁମ୍ଫାରେ ଜଣେ ତାନ୍ତ୍ରିକ ରହୁଥିଲେ। ତାଙ୍କ ନାଁ ଥିଲା କାଳମୁଖ। ସେ ନରବଳି ଦେଇ ଅମରତ୍ୱ ଲାଗି ସାଧନା କରୁଥିଲା। ଗୋଟେ ଦିନ ତାନ୍ତ୍ରିକ କବଳରୁ ରକ୍ଷା ପାଇବା ପାଇଁ ଗାଁ ଲୋକମାନେ ତାକୁ ମାରି ଗୁମ୍ଫା ଭିତରେ ପୋତିଦେଲେ। କିନ୍ତୁ କାଳମୁଖ ମରିବା ପୂର୍ବରୁ ଏହି ଗୁମ୍ଫାକୁ ଏକ ଅଭିଶାପ ଯେ, ଯେତେ ବର୍ଷ ହେଲେ ମଧ୍ୟ ଯେ ପର୍ଯ୍ୟନ୍ତ ମୋ ଶରୀର ଏହି ଗୁମ୍ଫାରେ ଅଛି, ସେ ପର୍ଯ୍ୟନ୍ତ ଏହି ଗୁମ୍ଫାର କିଛି ହେବ ନାହିଁ। ଆଉ ଏ ଗୁମ୍ଫାରେ ଯିଏ ପାଦ ରଖିବ, ସେ ସବୁଦିନ ପାଇଁ ମୋ ଆତ୍ମ ସହିତ ବନ୍ଦୀ ହୋଇ ରହିଯିବ। ଏବେ ମଧ୍ୟ ଗାଁର ପୁରୁଣା ଲୋକ କହନ୍ତି, ପ୍ରତି ପୂର୍ଣ୍ଣିମା ରାତିରେ ଗୁମ୍ଫାରୁ ଭୟଙ୍କର ଗର୍ଜନ ଶୁଣାଯାଏ। ପ୍ରତି ସହରୀ ଯୁବକ ପାଇଁ ଅଜଣା ଜାଗାକୁ ଦେଖିବା ଆଉ ତା ବିଷୟରେ ଜାଣିବା ଏକ ଆକର୍ଷଣର କଥା ହେଇଥାଏ। ଏପରି ଏକ ଯୁବକ ଥିଲେ ରିତୁପ୍ରସାଦ ନାମକ ଜଣେ ବ୍ଲଗର। ସେ ଭୂତ ଓ ପ୍ରାଚୀନ ଅଭିଶାପର ସତାକୁ ନେଇ ତଥ୍ୟ ସଂଗ୍ରହ କରିଥିଲେ ଓ ତାଙ୍କ ଅନୁଭବ ୱେବସାଇଟ୍ରେ ପୋଷ୍ଟ କରୁଥିଲେ। ଦିନେ ଯେବେ ସେ ଏକ ଅନଲାଇନରେ କିଛି ଖୋଜୁଥିଲେ, ସେତେବେଳେ ସେ ଏହି ଗୁମ୍ଫା ବିଷୟରେ ଜାଣିଲେ। ତାଙ୍କ ମନରେ ଦୂରଦୃଷ୍ଟି ଜାଗ୍ରତ ହେଲା। ଏତେ ଅଧିକ ଭୟଙ୍କର ଏବଂ ଅଜଣା ଗପ ଥିଲା, ଯେଉଁଠିକି ଆଜି ଯାଏଁ କେହି ବୈଜ୍ଞାନିକ ମଧ୍ୟ ଯାଇନାହାନ୍ତି। ସେ ନିଷ୍ପତ୍ତି ନେଲେ, ମୋର ପ୍ରଥମ ପ୍ରକୃତ ଭୟଙ୍କର ଭିଡିଓ ଏହି ଗୁମ୍ଫା ବିଷୟରେ ହେବ। ଏବେ ମୋର ଏହି କାମ ଯେ ସେହି ଗୁମ୍ଫା ଆଉ ତାର ଇତିହାସ ବିଷୟରେ ସାରା ଦୁନିଆକୁ ଜଣାଇବି। ଏମିତି ଭାବି ସେ ସେହି ଗାଁ ମଲିମଖନପୁର ଯିବାକୁ ବାହାରି ପଡ଼ିଲେ। ସେ ସାଙ୍ଗରେ ଡ୍ରୋନ୍ କ୍ୟାମେରା, ଇନଫ୍ରାରେଡ୍ ଲାଇଟ୍ ଓ ତାଙ୍କ ସାଙ୍ଗ ଅମିତକୁ ନେଇ ମଲିମଖନପୁର ଗାଁକୁ ଚାଲିଗଲେ। ଗାଁରେ ପହଞ୍ଚି ସେ ଅଖଣ୍ଡ ଦାସ ନାମକ ଜଣେ ବୁଢ଼ା ସାଧୁଙ୍କ ସହ ଭେଟିଲେ। ସେ କହିଲେ, "ପୁଅ, ଗୁମ୍ଫା ଭିତରକୁ ଯିବା ମାନେ ଶୋଇଥିବା ଅଭିଶାପକୁ ଉଠାଇବା ପରି ହେବ। ତୁମେ ଜଣେ ଶିକ୍ଷିତ ପିଲା, ଏହି ନିଆଁରେ ପାଦ କର ନାହିଁ। ମୁଁ ମଧ୍ୟ 30 ବର୍ଷ ପୂର୍ବେ ଏମିତି ଏକ ଭୁଲ କରିଥିଲି।" ରିତୁ ପ୍ରସାଦ ନିଜ ଜିଜ୍ଞାସାକୁ ରୋକିପାରିଲେନି। ତେଣୁ ସେ ସନ୍ଧ୍ୟା 6ଟାରେ ପାହାଡ଼ ଚଢ଼ିବା ପରେ ସେମାନେ ଗୁମ୍ଫା ପାଖକୁ ପହଞ୍ଚିଲେ। ଗୁମ୍ଫା ମୁହଁ ଚାରିପାଖରେ ଜଙ୍ଗଲ ଥିଲା। ଏଠି ପକ୍ଷୀ ମଧ୍ୟ ଅନ୍ୟ ଭଳି ଚିତ୍କାର କରୁଥିଲେ। ମନେ ହେଉଥିଲା ଆକାଶ ମଧ୍ୟ କିଛି କହୁଛି। ଏସବୁ ଦେଖି ଅମିତ କହିଲେ, "ରିତୁ, ଏଠି କିଛି ଅସାଧାରଣ ଅନୁଭବ ଅଛି। ମୁଁ ଅନେକ ଗୁମ୍ଫା ଆଉ ଅନେକ ଜାଗାକୁ ଯାଇଛି, କିନ୍ତୁ ଏଠାର ପାଉଥିବା ଥଣ୍ଡା ମାଟି ମୁଁ କେବେ ଅନୁଭବ କରିନାହିଁ।" ତଥାପି ଦୁଇ ଜଣ କିଛି ନ ଭାବି ଭିତରକୁ ପ୍ରବେଶ କଲେ। ଗୁମ୍ଫା ଭିତରଟି ପୁରା ଅନ୍ଧାର ଥିଲା ଆଉ ଏମିତି ମନେ ହେଉଥିଲା ଯେ ଅନ୍ୟ ଏକ ଲୋକ ଥିଲା ପରି ମନେ ହେଉଥିଲା। ଗୁମ୍ଫାର ଅନ୍ଧାର ଭିତରେ କିଛି ପାଦ ଆଗକୁ ଗଲା ପରେ ସେମାନେ ଦେଖିଲେ ଗୋଟେ ଛୋଟ ଶିବ ମୂର୍ତ୍ତି ଥିଲା, କିନ୍ତୁ ସେହି ମୂର୍ତ୍ତିର ମୁଣ୍ଡ ନଥିଲା ଆଉ ତଳେ ଏକ ପଥରରେ ଲେଖା ହେଇଥିଲା, "ଏଠି ଯେ ଦେଖିବ, ସେ ଆତ୍ମାକୁ ହରାଇ ଦେବ।" ଏହି ସମୟରେ ଗୋଟିଏ ଭୟଙ୍କର ଶବ୍ଦ ଆସିଲା ଓ ତା ସହିତ ଗୁମ୍ଫାର ମୁଖ୍ୟ ରାସ୍ତା ବନ୍ଦ ହେଇଗଲା। ଅମିତ ଭୟରେ ଚିତ୍କାର କଲା, "ଲାଇଟ୍ ଖରାପ ହେଇଗଲା!" ତାପରେ ସେମାନେ ଅନ୍ଧାର ଭିତରେ କାହାର ଗୋଟିଏ ଶ୍ୱାସର ଶବ୍ଦ ଶୁଣାଗଲା। ମନେ ହେଉଥିଲା ଯେ ଏ କୌଣସି ମଣିଷର ଶବ୍ଦ ନୁହେଁ, ଏହା ଅନ୍ୟ କିଛି।